ओम साई राम, आमे बाहरिलु शिरडी साई बाबा दर्शन पई। बाबा दयारु यात्रा सब ठीक ठाक अच्छी, किंतु काली रातिर एक्सपीरियंस बहुत खराब थिला। आमे ईस्ट कोस्ट रे विजयनगरम पर्यंत आसिथिलु सोमपेटरु। बहुत माने रिजर्वेशन तो आमर हेइथिला स्लीपर रे, किंतु एते भीड़ बाप रे बाप कहिबार नाही। लोकल भळिया समस्त चढ़ी जाइथिले। ଆଉ ସେ ଯାହା ବି ହଉ, ସକାଳୁ ଆମକୁ ବହୁତ ବଢ଼ିଆ ଜର୍ଣ୍ଣି ହେଲା। ଆଉ ବର୍ତ୍ତମାନ ଆମେ ବିଜୟନଗରମରୁ ମନମାଡ଼ ଯିବୁ, ମନମାଡ଼ରୁ ପୁଣି ଟ୍ୟାକ୍ସି ନେଇକି ଶିରିଡ଼ି ଯିବୁ। ତ ଚାଲନ୍ତୁ ଏନ୍ଜୟ କରିବା ଆମର ଏଇ ଜର୍ଣ୍ଣି। ବାସ୍ ସୋନୁର ସିଟ୍ କନଫର୍ମ, ମୋର ବି ସିଟ୍ କନଫର୍ମ, ତ ସେ ଆରାମରେ ଶୋଇଛି। ମୁଁ ବି ବସି ବସି ବୋର୍ ହେଇଗଲିଣି, ମୁଁ ବି ଚାଲିଲି ଟିକେ ରେଷ୍ଟ ନେବା ପାଇଁକି। ବାସ୍ ଶିବ ଗୋଟେ ଆମର ବହୁତ ବଢ଼ିଆ ସାଙ୍ଗ ବରହମପୁରର, ସେ ତଳେ ଅଛନ୍ତି। ନେକ୍ସଟ ଷ୍ଟପେଜରୁ ଏଇଠି ଏବେ ଆମର ଉଠିବେ ନିମି ଟିଟିଲାଗଡ଼ରୁ। ତ ଟିଟିଲାଗଡ଼ର ନିମି ଏବେ ଆସିଲେ, ସେ ଆଣିଥିଲେ କରିଡ଼ର। ଆଉ ଏଇ କରିଡ଼ର ଭିଡ଼ିଓ ମୁଁ ମୋର ପୂର୍ବ ଭିଡ଼ିଓଟେ ପକେଇଥିଲି, ଆପଣ ବି ଦେଖିପାରିବେ। ଏହାର ରେସିପି ବହୁତ ବଢ଼ିଆସେ ସେ ବନେଇକି ମୋତେ ପଠେଇଥିଲା, ଆଉ ମୁଁ ତାକୁ ଏଡ଼ିଟ୍ କରି ପକେଇଥିଲି ଏଇ ନୂଆ ରୋଷେଇ ଚ୍ୟାନେଲରେ। ତ ଏମିତି ଆମେ ବସିକି ବହୁତ ବହୁତ ଖଟି କରିକି ଟାଇମ୍ ପାସ୍ ହେଇଗଲା ଟ୍ରେନ୍ରେ। କିଛି ଜଣାପଡ଼ିଲାନି ଆମକୁ ଜର୍ଣ୍ଣି ଆମେ କେମିତି ଗଲୁ। ବାସ୍ ବହୁତ ବଢ଼ିଆ ଜର୍ଣ୍ଣି ହେଲା। ତାପରକୁ ସେ ଦୁଇ ଜଣ ଏତେ ବହୁତ ମିକ୍ସିଂ ଥିଲେ, ହଠାତ୍ ଆମ ସହିତ ସାଙ୍ଗ ହେଇଗଲେ, ଆଉ ଆମେ ବି ତାଙ୍କ ସହିତ ମିଶିଗଲୁ। ଶିବ ବହୁତ ମିକ୍ସିଂ ବଢ଼ିଆ ପିଲା, ଆଉ ନିମି ବି ବହୁତ ବଢ଼ିଆ ପିଲା। ତ ବାସ୍ ଏମିତି ଗପସପ୍ରେ ଦିନଟା କଟିଗଲା। ତାପରେ ଶିବ ମଝିରେ ମଝିରେ ଖାଲି କହୁଥାନ୍ତି ଆମେ ଲୁଡ଼ୁ ଖେଳିବା, ଲୁଡ଼ୁ ଖେଳିବା ବୋଲି। ମୁଁ କହିଲି ଠିକ୍ ଅଛି, ଖେଳିବା, ଲୁଡ଼ୁ ଖେଳରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କିଛି ସମୟ ପରେ ବାସ୍ ରାତି ହେଲା, ଆମର ଲୁଡ଼ୁ ଖେଳ ଷ୍ଟାର୍ଟ ହେଇଗଲା। ରାତି ଯାକ ଆମେ ଲୁଡ଼ୁ ଖେଳି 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 ବହୁତ ମତଲବ ପାଖାପାଖି ଗୋଟେ ଦୁଇଟା ରାତି ପର୍ଯ୍ୟନ୍ତ ଆମେ ଲୁଡ଼ୁ ଖେଳୁଥିଲୁ। ଆଉ ଜର୍ଣ୍ଣି ବହୁତ ମେମୋରେବଲ୍ ହେଇଗଲା। ତ ମୁଁ ଥରେ ଦୁଇ ଥର ହାରିଛି, ଆଉ ଶିବ ବି ହାରିଛି, ମାତ୍ର ସେ ଦୁଇ ଜଣ ଟୋଟାଲ ହାରିଥାନ୍ତି ସବୁବେଳେ। ମୋର ଖାଲି ଫୋନ୍ ଆସୁଥାଏ ସନ୍ଧ୍ୟାବେଳେ, ତ ସେଥିପାଇଁ ମୁଁ ଟିକେ ଏତେ ଧ୍ୟାନ ଦେଇପାରୁନଥିଲି ଗେମ୍ ଉପରେ, ସେଇଥିପାଇଁ ମୁଁ ହାରିଯାଉଥିଲି। ଆଉ ସେମାନେ ବହୁତ ଇଣ୍ଟରେଷ୍ଟ ନେଇକି ଖେଳୁଥିଲେ, ବହୁତ ଅନକମ୍ଫର୍ଟେବଲ୍ ଥିଲା ବସିବା ପାଇଁକି ଉପର ସିଟ୍। ଆମେ ଆମ ସାଇଡ୍ ସିଟ୍ ଥିଲା ଆକ୍ଚୁଆଲି, ସେଇଟା ସେଇଟାକୁ ସୋନୁ ଦେଇଥିଲା, ତ ଏବେ ନିଜେ ହଇରାଣ ହେଇକି ବସିଛି। ଯେମିତି ବି ହଉ, ପାଖରେ ଯେମିତି କହନ୍ତିନି କି ସାଙ୍ଗମାନେ ଥିଲେ ସମୟ ଜଣାପଡ଼େନି, ସେମିତି ଆମକୁ କିଛି ସମୟ ଜଣାପଡ଼ିଲାନି। ଆଉ ସେମିତିରେ ସେମିତିରେ ରାତି କଟିଗଲା। ତାପରେ ସମସ୍ତେ ପ୍ରାୟ ବହୁତ ସମୟ ପର୍ଯ୍ୟନ୍ତ ଆମେ ଖେଳିଲୁ, ଖେଳିଲା ପରେ ଶୋଇଯାଇଥିଲୁ। ଲାଗି ପଡ଼ିକି ହରାଇବା ପାଇଁ ଚେଷ୍ଟା କରୁଥିଲେ ନିମି ଆଉ ସୋନୁ ଆମ ଦୁଇ ଜଣଙ୍କୁ। ମୁଁ ପ୍ରାୟ ଲାଷ୍ଟ ମ୍ୟାଚ୍ଟା ମୁଁ ହିଁ ହାରିଥିଲି, ମୋର ବି ମନେ ଅଛି। ଖେଳ ବହୁତ ଭଲ ଥିଲା ସେଦିନ। ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଖେଳିଥିଲୁ, ଆଉ ଖେଳର ମଜା ବି ସମସ୍ତେ ନେଉଥିଲୁ। କେମିତି କଟିଗଲା ରାତି କିଛି ଜଣାପଡ଼ିଲାନି, ମୁଁ ହାରିଗଲା ପରେ ମୁଁ ଲୁଚାଇଥିଲି। ତାପରେ ଏଇଟା ଲାଷ୍ଟ ମ୍ୟାଚ୍ ଥିଲା ସେତେବେଳେ ରାତିରେ। ତାପରେ ଆମେ ସମସ୍ତେ ବାସ୍ ଯେ ସିଟ୍ରେ ଶୋଇଯାଇଥିଲୁ। ଆଉ ତାପରେ ନେକ୍ସଟ ଡେ ସକାଳ ହେଲା, ଆମ ଷ୍ଟେସନ୍ ବି ପଳେଇ ଆସିଲା ମନମାଡ଼। ମନମାଡ଼ ଷ୍ଟେସନ୍ ପାଖେଇ ଆସିଲା ବେଳକୁ
ଲଗେଜ ଫଗେଜ ଶିବ ବହୁତ ହେଲ୍ପ ବି କରିଥିଲେ ଲଗେଜ ଆମର କାଢ଼ିବା ପାଇଁ କି ଉପରୁ। ତାପରକୁ ଦି ଜଣଙ୍କ ମନ ବି ବହୁତ ଦୁଃଖ ହେଲା, ମୁମ୍ବାଇ ଡାକୁଥିଲେ ଆମକୁ ଆସିବା ପାଇଁ କି, କିନ୍ତୁ ଆମେ ତାଙ୍କୁ କହିଥିଲୁ କି ନାହିଁ ତୁମେ ଶିରିଡ଼ିରେ ଓହ୍ଲେଇ ପଡ଼। ବାସ ଆମେ ସମସ୍ତେ ବୁଲାବୁଲି କାମ ସାରିଲା ପରେ, ବାବାଙ୍କ ଦର୍ଶନ ସରିଲା ପରେ ଆମେ ମୁମ୍ବାଇ ଯିବା ସମସ୍ତେ ମିଶିକି। ବଟ୍ ସେମାନଙ୍କର ଜବ୍ ଟାଇମ କମ୍ ଥିଲା ତାଙ୍କ ପାଖରେ, ତ ଆମେ ହିଁ ଓହ୍ଲେଇ ଯାଇଥିଲୁ ଆଉ ସେ ପଳେଇଥିଲେ ମୁମ୍ବାଇ। ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବାବାଙ୍କ ପାଖକୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଶିବ ଆମକୁ କହୁଥିଲେ ତମେ ସିଓର ଏଇଠି ସାରିଲା ପରେ ମୁମ୍ବାଇ ବସ୍ ପଳେଇ ଆସ, ମୁମ୍ବାଇ ବସ୍ରେ ପଳେଇ ଆସ ବୋଲି ବାସ୍ ଟ୍ରେନ୍ ଛାଡ଼ି ଦେଇଥିଲା। ବାସ୍ ଆମେ ଏଥର ବାହାରିଲୁ ମନମାଡ ଷ୍ଟେସନ, ମନମାଡ ଷ୍ଟେସନରୁ ଆମେ ବାହାରିଲୁ ଶିରିଡ଼ି। ବହୁତ ବଡ଼ ଷ୍ଟେସନ, ଭଲ ଷ୍ଟେସନ, କିଛି ପ୍ରୋବ୍ଲେମ ନାହିଁ। ବାସ୍ ଶିରିଡ଼ି ଯେତେ ପାଖପାଖ ହେଇ ଆସୁଥାଏ ମନରେ ଉତ୍କଣ୍ଠା ବଢ଼ି ବଢ଼ି ଯାଉଥାଏ, କେମିତି ବାବାଙ୍କ ସହିତ ଦେଖା ହେବ, ବହୁତ ଦିନର ଆଶା ଥିଲା। ଆମେ ଆସିଥିଲୁ ଲାଷ୍ଟ ଟାଇମ୍ କୋଭିଡ଼ରେ, ସେତେବେଳେ ତ ବହୁତ ଷ୍ଟ୍ରିକ୍ଟ ଥିଲା, କିନ୍ତୁ ଏବେ ପ୍ରାୟ ସବୁକିଛି ଖୋଲାଖୋଲି ଅଛି, ମାସ୍କ ଫାସ୍କ ବି ସେତିକି ୟୁଜ୍ କରୁନାହାନ୍ତି। ବାସ୍ ଆମେ ଏବେ ଶିରିଡ଼ିରେ ପହଞ୍ଚି ସାରିଛୁ, ଆମ ହୋଟେଲରେ ନେଇ ଛାଡ଼ିବା ପାଇଁକି ମୁଁ ଡ୍ରାଇଭରଙ୍କୁ କହିଛି। ବାସ୍ ସେ ଏବେ ସେଇ ସାଇକ୍ରିଷ୍ଣ ହୋଟେଲକୁ ନେଇକି ଯାଉଛନ୍ତି। ଆମେ ରହିବୁ ଦୁଇ ଦିନ ଏଠି, ତାପରେ ରହିବୁ ସାଇ ଆଶ୍ରମରେ ଦୁଇ ଦିନ, ତାପରେ ଆମର 19 ତାରିଖରେ ପୁଣି ରିଟର୍ଣ୍ଣ ଟିକେଟ୍ କରାହେଇଛି ଯିବା ପାଇଁକି ସୋମପେଟା। ତ ହୋଟେଲ ଠିକ୍ଠାକ୍ ଥିଲା, ଏଇ ହୋଟେଲ ଆମେ ଥିଲୁ, ଯେତେ ଦୂର ଦେଖିବାକୁ ଗଲେ ହୋଟେଲ କିଛି ସେତେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ହୋଟେଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଲିଫ୍ଟର ବି ସୁବିଧା ଥିଲା, ସିଡ଼ିର ବି ସୁବିଧା ଥିଲା। ତ ରିସେପ୍ସନରେ ଯିଏ ବି ଥିଲେ ସେ ବି ବହୁତ ଭଲ, ଆମକୁ କିଛି କନସେସନ୍ କରିଥିଲେ, 1500 କହୁଥିଲେ ପର ଡେ, ତାପରେ କନସେସନ୍ କରିକି 1200 କରିଥିଲେ ସେ। ରୁମ୍ ବି ଠିକ୍ ଠାକ୍ ଥିଲା, ବହୁତ ଭଲ ଥିଲା। ଲାଷ୍ଟ ଟାଇମ୍ ଆସିଥିଲେ ଆମେ କୋଉଠି ରହିଥିଲେ? ସାଇ ସୀମା।
ଯା ହଉ, ଶିରିଡ଼ି ଆସିଲେ ନାହିଁ ମନ ବହୁତ ହାଲକା ହେଇଯାଏ। ବାବାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ଠାକ୍ ହେଇଛି ଆମର ଦର୍ଶନ। ହେଇଥିଲା ଏଇ ରୁମ୍, ଆଉ ଥିଲା ତିନିଟା, ଦୁଇଟା ଡବଲ୍ ବେଡ଼ରୁମ୍ ଆଉ ଗୋଟେ ଏକ୍ସଟ୍ରା ବେଡ଼୍ ଥିଲା, ଏସି ବି ଥିଲା। ବାସ ଦେଖନ୍ତୁ ଠିକ୍ ଠାକ୍ ଅଛି ରୁମ୍ ଚଳିବା ପାଇଁକି ସବୁକିଛି। ସୋନୁ ତାର ସବୁକିଛି ଏଠି ରଖିଦେଇଛି। ଏଇଟା ଟଏଲେଟ୍, ବାଥରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ରୁମ୍ ସର୍ଭିସ୍ ବି ଠିକ୍ ଥିଲା। କବୋର୍ଡ଼ ଗୋଟେ ଥିଲା, ଏଥିରେ ଚପଲ କିଛି ଜିନିଷ ଆମେ ରଖୁଥିଲୁ ସେ ଭିତରେ। ବାସ ଏଠି 2 ଦିନ ହିଁ ରହିବାର ଥିଲା ଆମର। ତାପରେ ଆମେ ଯାଇଥିଲୁ ସାଇ ଆଶ୍ରମକୁ। ସାଇ ଆଶ୍ରମକୁ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଦେଖେଇବି। ସାଇବାବାଙ୍କର ପରିସର, ମାର୍କେଟ, ଭୋଜନାଳୟ, ସାଇ ଆଶ୍ରମ ବହୁତ କିଛି ଅଛି, ଗୋଟେ ଗୋଟେ ଭିଡ଼ିଓରେ ଆସିବ।